ଯଦି ତୁମେ ସତ୍କର୍ମରେ ଆଗକୁ ବଢ଼ିବାକୁ ଚାହୁଁଛ ନା, ତୁମକୁ ଲେଟ୍ ଲାଗିବ, କିନ୍ତୁ ଡେଫିନେଟଲି ପହଞ୍ଚିବ। ଦିନେ ନା ଦିନେ ମିଳିବ ସକ୍ସେସ୍। ସେ କଥା ତ ଜାଣିଥିବ, ସକ୍ସେସ୍ ଗୋଟିଏ ଦିନରେ ମିଳେନି, ହେଲେ ଦିନେ ନା ଦିନେ ମିଳେ। ତ ଗୋଟେ ଦିନରେ ତୁମେ ସକ୍ସେସ୍ ପାଇବନି। And the untalented guy is very talented guy. ସେ ତା ନାଁଟା ୟୁନିକ୍ ରଖିବା ପାଇଁ ତା ନାଁଟା ସେ ଅନଟ୍ୟାଲେଣ୍ଟେଡ଼ ଗାଏ ଦେଇଛି। ଆପଣମାନେ ବୁଝିପାରୁନାହାନ୍ତି, ଆପଣ ତାକୁ ଅନଟ୍ୟାଲେଣ୍ଟେଡ଼ ଗାଏ କହୁଛନ୍ତି। मेरी आप सबसे गुजारिश है, ये वीडियो सिर्फ एंटरटेनमेंट के ତ ସ୍ୱାଗତ କରୁଛି ଆଜିର ନ୍ୟୁ ଭିଡ଼ିଓକୁ। ତ ଟାଇଟଲ୍ ଥମ୍ବନେଲ୍ ଦେଖି ତୁମେ ଜାଣିପାରିଥିବ ମୁଁ କାହା ଉପରେ ଭିଡ଼ିଓ ଆଣିଛି। ତ ମୋତେ ବହୁତ ସାରା କମେଣ୍ଟ ଆସିଥିଲା କି ଅନଟ୍ୟାଲେଣ୍ଟେଡ଼ ଗାଏ ଉପରେ ଭିଡ଼ିଓ କର, ଭିଡ଼ିଓ କର, ଭିଡ଼ିଓ କର। ସମସ୍ତେ କହୁଛନ୍ତି, ଆପଣ କାହିଁ କରୁନାହାନ୍ତି? ତ ଫାଇନାଲି ଅନଟ୍ୟାଲେଣ୍ଟେଡ଼ ଗାଏ ଉପରେ ମୁଁ ମୋ ମତାମତ ନେଇ ନେଇ ଆସିଛି ଭିଡ଼ିଓରେ। ତ ଭିଡ଼ିଓକୁ ଫୁଲ୍ ଦେଖିବ, ଜମା ବି ସ୍କିପ୍ କରିବନି, ଆଉ ଅଦରୱାଇଜ୍ ଜମା ବି କମେଣ୍ଟ ଦେବନି। ତ ମୋତେ ଜଣେ କୋଶ୍ଚିନ୍ ପଚାରିଲେ କି ସେ ଗାଳି କରି ପପୁଲାର ହୋଇପାରିଛି, ସେଇଟା ତ ସତ। ତ ବହୁତ ଜଲ୍ଦି ଆପଣ ବି ଗ୍ରୋ ହୋଇପାରିବେ, କିନ୍ତୁ ଭଲ କଥା କହିକି ସଡ଼ନ୍ ଗ୍ରୋ କରିବା ବହୁତ କଷ୍ଟ। କାହିଁକି ନା ଲୋକମାନେ ଭଲକୁ ବେଶୀ ଦେଖିବେନି, ଖରାପ କେଉଁଠି ଚାଲିଛି ସେଟା ଲୋକ ଦେଖିବେ। ଯଦି ଗୋଟେ ଜାଗାରେ ରାମାୟଣ ନାଟକ ହେଉଥିବ ନା, ତ ଯେତେବେଳେ ରାମାୟଣ ନାଟକର ସବୁ ସିନ୍ ଚାଲିଥିବ, ସେତେବେଳେ ଅଡ଼ିଏନ୍ସ ସଂଖ୍ୟା କମ୍ ଥିବ, ଓକେ। ତ ଯେତେବେଳେ ରେକର୍ଡ଼ିଂ ଷ୍ଟାର୍ଟ ହୋଇଯିବ, ସେତେବେଳେ ସେ ଜାଗାରେ ବସିବା ପାଇଁ ବି ଲୋକ ନଥିବେ। କାହିଁକି ନା ଲୋକ ଯାଇଛନ୍ତି ଯାତ୍ରା ଦେଖିବା ପାଇଁ, ତ ରେକର୍ଡ଼ ଡ୍ୟାନ୍ସ ଦେଖିବା ପାଇଁ। ସେଥିରୁ 98% ଲୋକ ଯାତ୍ରା ଦେଖନ୍ତି, ରେକର୍ଡ଼ ଡ୍ୟାନ୍ସ ଦେଖନ୍ତି, ବାକି 2% ଲୋକ ରାମାୟଣ ନାଟକ ଦେଖିବା ପାଇଁ ଯାଇଥାନ୍ତି। ଦୁନିଆଟା ହେଉଛି ଏଇଭଳିଆ ମୋ ଭାଇ। ଯଦି ଭିଡ଼ିଓର ଥମ୍ବନେଲ୍ରେ ଅନଟ୍ୟାଲେଣ୍ଟେଡ଼ ଗାଏର ଫଟୋ ଅଛି ନା, ତ ଭିଡ଼ିଓ ଭାଇରାଲ୍ ହେବ, ପକ୍କା ଭାଇରାଲ୍ ହେବ। ମୋତେ ବହୁତ ସାରା କମେଣ୍ଟ ଆସିଲା କି ଇନଷ୍ଟାରେ କି ଅନଟ୍ୟାଲେଣ୍ଟେଡ଼ ଗାଏ ଉପରେ ଭିଡ଼ିଓ ବନା। ତ ଫାଇନାଲି ଅନଟ୍ୟାଲେଣ୍ଟେଡ଼ ଗାଏ ଉପରେ ଭିଡ଼ିଓ ଆଣିଛି। ମୋତେ ଜଣେ କୋଶ୍ଚିନ୍ ପଚାରିଲେ କି ଇନଷ୍ଟାରେ କି ଅନଟ୍ୟାଲେଣ୍ଟେଡ଼ ଗାଏ ଗାଳି କରି ଭିଡ଼ିଓରେ ପପୁଲାର ହୋଇପାରୁଛି, ଆମେ ହେଇପାରିବୁ କି ନାହିଁ? ହେଇପାରିବ, ବଟ୍ ସେ ଯେତେବେଳେ ଭିଡ଼ିଓ ବନାଉଛି, ତା ଭିଡ଼ିଓକୁ ଦେଖ ଫାଷ୍ଟ, ତା ଭିଡ଼ିଓ ଇଣ୍ଟ୍ରୋ ଦେଖ, କ'ଣ ଦେଉଛି ସେ, କିଛି ଲେଖୁଛି, ଓକେ। ସେ ଫାଷ୍ଟ ସେଟା ଦେଖନ୍ତୁ, ସିଏ କାହିଁକି ଲେଖୁଛି ଭିଡ଼ିଓରେ, ଟାଇଟେଲରେ ତଳେ କ'ଣ ଲେଖୁଛି, ଡେସ୍କ୍ରିପସନ୍ରେ କ'ଣ ଲେଖୁଛି, ଓକେ। ସେ 18+ କଣ୍ଟେଣ୍ଟ ବନାଉଛି, ତାର ସବୁ ଗୁଡ଼ାକ 18+ କଣ୍ଟେଣ୍ଟ। ସେ ଯେତେବେଳେ ଯେତେବେଳେ ବି ସେ ଭାଷା କହୁଛି, ଷ୍ଟାର୍ଟିଂରେ ସେ କହୁଛି, ୱାର୍ଣ୍ଣିଂ ୱାର୍ଣ୍ଣିଂ ଦେଉଛି ଇୟରଫୋନ୍ ୟୁଜ୍ କରିବ ବୋଲି। କାହିଁକି ନା ତା ଭିଡ଼ିଓ କୌଣସି ପବ୍ଲିକ୍ ଏରିଆରେ ଦେଖିପାରିବ ନାହିଁ। ସଡ଼ନ୍ ଗାଳି ଷ୍ଟାର୍ଟ ହେବ, ଦେଖିବ ମାନେ ସଡ଼ନ୍ ଗାଳି ଷ୍ଟାର୍ଟ ହେବ। ସେ ଭିଡ଼ିଓରେ ବ୍ୟାଡ଼୍ ଲାଙ୍ଗୁଏଜ୍ ହୋଇଥିବ, ଆପଣ ଫ୍ୟାମିଲି ସହିତ କି କାହା ସହିତ ବସିକି ଦେଖିପାରିବେ ନାହିଁ। ଠିକ୍ ଅଛି, ଇଏ ଏଭଳିଆ କଣ୍ଟେଣ୍ଟ ମେକିଂ କରେ, ଏଭଳିଆ କଣ୍ଟେଣ୍ଟ ମେକିଂ କରେ, କିନ୍ତୁ ସିଏ ପପୁଲାର କାହିଁକି ନା ଲୋକ ତାକୁ ବହୁତ ପସନ୍ଦ କରିଛନ୍ତି। ରିଜନ୍ କ'ଣ? ଗାଳି କରୁଛି ବୋଲି, ଓକେ। ଓଡ଼ିଶାରେ କେହି ବି ଗାଳି କରୁନାହାନ୍ତି। କେତେ ଜଣ ଗାଳି କରୁଛନ୍ତି, ବଟ୍ କାହା ଭିଡ଼ିଓ ଭାଇରାଲ୍ ହେଉନି। ତା ଭିଡ଼ିଓ କାହିଁକି ଭାଇରାଲ୍ ହେଉଛି? କାହିଁକି ନା ସେ ଭିଡ଼ିଓକୁ ଡିଫରେଣ୍ଟ ୱେରେ ବନାଉଛି। ସେ ଭିଡ଼ିଓର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଖ, ତା ଷ୍ଟାଇଲ୍କୁ ଦେଖ, ତା ଆଙ୍ଗରି ଲୁକ୍କୁ ଦେଖ, ତା ଟକିଂ ଷ୍ଟାଇଲ୍କୁ ଦେଖ। ତା କଥାରେ ଗାଳି ଅଛି ସତ, ବଟ୍ ଡିପ୍ଲି ଯଦି ଆନାଲାଇଜ୍ କରିବ ନା, ତା କଥାରେ ଦମ୍ ଅଛି, ମୋଟିଭେସନାଲ୍ ପାୱାର ଅଛି। ତାର ଯେଉଁ ମୋଟିଭେସନାଲ୍ ପାୱାର ଅଛି ନା, ସେଇଥିରେ ତାର ଫ୍ୟାନ୍ସ ମାନେ କ୍ରିଏଟ୍ କରାଉଛନ୍ତି। ତାର ଯେଉଁ ମୋଟିଭେସନାଲ୍ ସ୍ପିଚ୍, ଗାଳି ମାଧ୍ୟମରେ ଯେଉଁ ମୋଟିଭେସନାଲ୍ ସ୍ପିଚ୍ ଦେଉଛି, ୟୁନିକ୍ ସ୍ପିଚ୍ ସେଟା, ଯେଉଁଟାକି ଲୋକଙ୍କୁ ବହୁତ ଭଲ ଲାଗୁଛି, ଖାସ କରି ବ୍ୟାଚଲର୍ ମାନଙ୍କୁ, ଯେଉଁମାନେ ଲଭ୍ ଫେଲୁଅର୍, ଯେଉଁମାନେ ଲଭ୍ରେ ପଡ଼ିଯାଇଛନ୍ତି, ସେମାନଙ୍କର ଲଭ୍ରେ ପ୍ରୋବ୍ଲେମ୍ ହେଉଛି, ଲଭ୍ରେ ସେମାନେ ଫ୍ରଷ୍ଟ୍ରେଟେଡ଼୍ ହେଇଯାଉଛନ୍ତି। ସ୍ପେଶାଲି ତାଙ୍କୁ ବେଶୀ ପସନ୍ଦ କରନ୍ତି ଏଇମାନେ। ଏଇଥିପାଇଁ ସେ ଧୋକା ପାଇଛି, ଧୋକା ପାଇଛି, ତା ଫଳରେ ତା ଧୋକା ପାଇବା ପରେ ତା ଭିତରେ ଗୋଟେ ନିଆଁ ଜଳିଛି। ଦେନ୍ ସେ ନିଆଁ ଜାଳିବାକୁ ସେ ସେମିତି ଗୋଟେ କନଭର୍ଟ କରିଛି। ତାର ଜର୍ଣ୍ଣି ୟୁଟ୍ୟୁବରୁ ଷ୍ଟାର୍ଟ କରିଛି। ଦେନ୍ ୟୁଟ୍ୟୁବ୍ ପଇସାରେ ସେ ବହୁତ କିଛି କରିଛି। ୟୁଟ୍ୟୁବ୍ ପଇସାରେ ଲକ୍ଷେ ଟଙ୍କା ଗାଡ଼ି କରିଛି, 2 ଲକ୍ଷ ଟଙ୍କା କମ୍ପ୍ୟୁଟର ଗୋଟେ କିଣିଛି, ଆଣ୍ଡ ଘରେ ବି ସଟ୍ଡାଉନ୍ କରିଛି। ଆଉ ଏଇ 2 ମାସ ତଳେ 1,52,000 ଟଙ୍କାର ଆଇଫୋନ୍ 14 ପ୍ରୋ ମ୍ୟାକ୍ସ ଗୋଟେ କିଣିଛି। ମୋତେ ବହୁତ ଖୁସି ଲାଗେ ଯିଏ ପ୍ରଥମ ଯେ ଓଡ଼ିଶାରେ ସେ ୟୁଟ୍ୟୁବରୁ ପଇସା ଇନକମ୍ କରି ଏତେ ସବୁ ସାରା ଜିନିଷ କରିଛି। ବଟ୍ ତାର ଗୋଟିଏ ଭୁଲ ହେଇଗଲା କ'ଣ ନା, ସେ ଯେଉଁ କମେଣ୍ଟଟା ଆସିଥିଲା, କମେଣ୍ଟଟାକୁ ଆଗ୍ରେସିଭ୍ କରିକି ଏତେ ଭାଇଲେନ୍ସ ହେବାର ନଥିଲା। କାରଣ ଆମେ ଏଠି ଭିଡ଼ିଓ ବନାଉଛ, ବାର ବାର ଲୋକ ବାର କଥା କହିବେ। ତାମାନେ ଆମେ ତ ତାଙ୍କ କମେଣ୍ଟକୁ ରିଆକ୍ଟ କରି ଏମିତି ସଡ଼ନ୍ ଏମିତି ଯଦି ଆମେ ଆକ୍ସନ୍ ନେଇଯିବା, ତ କିଛି ଫାଇଦା ନାହିଁ। ତ ତ ଏଇଟା ତାର ଗୋଟେ ଭୁଲ ରହିଲା। ଭୁଲ ହେଇଛି କି ନାହିଁ, ସେଇଟା ଭଗବାନ ଜାଣିଛନ୍ତି, ପୁଲିସ ବାଲା ଜାଣିଛନ୍ତି। ତ ଇନଭେଷ୍ଟିଗେସନ୍ ତାର ଚାଲିଛି, ଏପର୍ଯ୍ୟନ୍ତ ଅଲରେଡ଼ି ଚାଲିଛି। କେସ୍ରେ କିଛି ମାନେ ଫାଇନାଲ୍ ପ୍ରୋସେସିଂ କିଛି ହେଇନି। ତ ତ ଏବେ ବି ଚାଲିଛି। ତ କାହା ଉପରେ ଏମିତି ଜଜମେଣ୍ଟ କରି କହିବାଟା ମୋର ବି ଭୁଲ, ସମସ୍ତଙ୍କୁ ଭୁଲ। ଜଜମେଣ୍ଟ କରିବାକୁ କରି କହିବାଟା ଭୁଲ। ତ ନ୍ୟୁଜ୍ ବାଲା ଯେଉଁ ତା ନାଁରେ ଏମିତି ଆଡ଼ୁ ଛାଡ଼ୁ ମିଛ କଥା କହୁଛନ୍ତି, ଜେଲରେ ଚିକେନ୍ ମାଗୁଛି, ରୋମାନ୍ସ କରୁନି, ଇଏ ମାଗୁଛି, ସିଏ ମାଗୁଛି, ତ ଫେକ୍ ନ୍ୟୁଜ୍ ଯେଉଁ କ୍ରିଏଟ୍ କରୁଛନ୍ତି, ସେଇଟା ଆକ୍ଚୁଆଲି ତତ ସତରେ ଭୁଲ। ଜଣଙ୍କ ବିଷୟରେ ଭଲସେ ଜାଣିବ, ରିସର୍ଚ୍ଚ କରିବ, ତାପରେ ଭଲ ମନ୍ଦ କ'ଣ ତା ବିଷୟରେ ନାହିଁ, ତାପରେ ଯାଇ ଭିଡ଼ିଓଟା ତାକୁ ବନେଇବ, ତା ବିଷୟରେ କହିବ। ବଟ୍ କିଛି ଜାଣିନାହାନ୍ତି, କହୁଛନ୍ତି ଜେଲରେ ସେ ଚିକେନ୍ ମାଗୁଛି, ମଟନ୍ ମାଗୁଛି, ଇଏ ମାଗୁଛି, ଚେଷା ମାଗୁଛି, ଅମକ ତମକ ଢିଙ୍କି ବଗ ସବୁ ମାଗୁଛି। ଏମିତି ମିଛ କହିକି ତା ନାଁରେ ଭିଡ଼ିଓ କରିବାଟା ବହୁତ ଖରାପ। ଯେଉଁଟା ସତ, ସେଇଟାକୁ ପବ୍ଲିକ୍ ସାମ୍ନାରେ କୁହ। ଏଣେ ଜଣ ନାଁରେ ମିଛ ଆଡ଼ୁ ସାଡ଼ୁ କହିଲେ କିଛି ଲାଭ ନାହିଁ। ତୁମେ ଭ୍ୟୁଜ୍, ଲାଇକ୍ସ ତ ବଢ଼ିଯିବ, କିନ୍ତୁ ଗୋଟେ ନିରୀହ ପିଲାକୁ ତୁମେ ବଦନାମ କରିଦେଉଛ। ଯାହାଟା ସତ, ସେଇଟା ବିଷୟରେ ଜାଣ। ଆଉ ଯଦି ବି ସେ ଦୋଷ କରିଛି, ତ ସେଟା ସେ ଦଣ୍ଡ ପାଇବ, କାରଣ ଆଇନ ଆଗରେ ସମସ୍ତେ ସମାନ। କାରଣ ଆଇନରେ ଏପାଖ ସେପାଖ ସବୁ ସମାନ। ସେ ଯଦି ବି ଦୋଷ କରିଛି, ତାକୁ ଆଇନ ତାକୁ ଦଣ୍ଡ ଦେବ। କିନ୍ତୁ ତୁମେ ତା ନାଁରେ ଯେଉଁ ମିଛ କଥା କହୁଛ କି ଇଏ ସିଏ କଲା, ଅମକ ଧମକ ମାଗୁଛି, ସୋଦାସୋଦି କହୁଛି, ମାନେ ପାଟି ଖଲ ଖଲ ହେଉଛି କରିବ ବୋଲି ଜେଲରେ, ତ ଏଇଟା ବହୁତ ମିଛ କଥା କହୁଛ। ତ ପ୍ଲିଜ୍, ତା ନାଁରେ ଏତେ ମିଛ କଥା କୁହନି। ମୋତେ ଗୋଟେ ଖୁସି ଲାଗେ, କାରଣ ସେ ଷ୍ଟ୍ରଗଲ୍ କରି, ଯେଉଁ ମେହନତ କରି ଯେଉଁ ଆଗକୁ ବଢ଼ୁଥିଲା, ମୋତେ ସେଇଟା ଖୁସି ଲାଗେ। ବଟ୍ ତାର ଏଇଟା ଗୋଟେ ଭୁଲ ରହିଲା। ଯଦି ବି ସେ ଏମିତି ପପୁଲାର ହେଇଗଲା, ତାର ସେଇଠୁ ଭାବିବା କଥା କି ମୁଁ ଏବେ ଏ ରେଞ୍ଜରେ ପହଞ୍ଚି ସାରିଲିଣି, ଆମର ଏମିତି ଏମିତି ସବୁଆଡ଼େ ରେସପେକ୍ଟ କରୁଛନ୍ତି, ଇଏ ସିଏ କରୁଛନ୍ତି, ତ ମୋତେ ଏଇଠୁ ଚେଞ୍ଜ ହେଇଯିବା ଦରକାର। ମୋ ଭାଷା ଭାଷା ନ କହି ଗୋଟେ ଭଲ ଭିଡ଼ିଓ କରିବା ଦରକାର। ତ ଲୋକ ତାକୁ ଆହୁରି ଦେଖିଥାନ୍ତେ, ଆହୁରି ଇଏ କରିଥାନ୍ତେ। ଆଉ ମୁଁ ତାର କେତେ ସାରା ଭିଡ଼ିଓ ବି ଦେଖିଛି। ତାର ଯେତିକି ବି ଫ୍ୟାନ୍ ଅଛନ୍ତି, ଯେତିକି ବି ମାନେ ଅଛନ୍ତି ଫଲୋଅର୍ସ, ଇଏ ସବୁ ଫ୍ୟାନ୍ ଅଛନ୍ତି, ମୁଁ ଦେଖିଛି ତା ନାଁରେ ଟାଟୋ କରିଛନ୍ତି ଆଣ୍ଡ ଫଟୋ ଫଟୋ ନେଇକି ଯାଇଛନ୍ତି, ଇଏ ଅଛି। ମୁଁ ମାନୁଛି, ତା କଥାରେ କିଛି ୟୁନିକ୍ ଅଛି ବୋଲି ତାର ଆଜି ଏତେ ଏତେ ଗୁଡ଼ାକ ଫ୍ୟାନ୍ସ। ମାନେ ଗୋଟେ ଓଡ଼ିଶାରେ ଜଣେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ମିଲିୟନ୍ ମିଲିୟନ୍ ଭ୍ୟୁଜ୍ ଯିବା ଯେତେ କଷ୍ଟ, ସେଇଟା ମାନେ ମୋ ଠାରୁ କେହି ସେଇଟା ଫିଲ୍ କରିପାରିବେନି। ଏଠି ବହୁତ କ୍ରିଏଟର୍ ଅଛନ୍ତି, ହେଲେ କାହାର ବି ଏତେ ମିଲିୟନ୍ ଫିଲିୟନ୍ ଭ୍ୟୁଜ୍ ଯାଏନି। ଯାହାର ବି ଯାଉଛି, ଲକ୍ଷେ ବକ୍ଷେ ଭ୍ୟୁଜ୍ ଯିବ, କିନ୍ତୁ କାହାର ଲକ୍ଷ ଉପରୁ ଭ୍ୟୁଜ୍ ଯାଉନି। କିନ୍ତୁ ଆର ଯେତିକି ବି ମାନେ ଭିଡ଼ିଓ ଅଛି, ତ ଚ୍ୟାନେଲ୍ ଡିଲିଟ୍ ହେଇଯାଇଛି, ଏବଂ ଯେତିକି ବି ଭିଡ଼ିଓ ଅଛି, ମାନେ ତାର ସବୁ ଯାକ ମିଲିୟନ୍ ମିଲିୟନ୍ ଭ୍ୟୁଜ୍ ଯାଇଛି। 1 million, 2 million, 3 million, 50 million ଏମିତି ସବୁ ଯାଏ। ମାନେ କ'ଣ, ଆର କଥାରେ କିଛି ଅଛି, ଆଉ ଗାଳିରେ ବି ତାଳି ଅଛି। ଲୋକ କହିବା କଥା, ତାର ଗାଳିରେ ବି ତାଳି ଅଛି, କାରଣ ଏମିତି ଗୋଟେ କିଛି ମୋଟିଭେସନାଲ୍ ତାର ୟୁନିକ୍ ଅଛି ବୋଲି ତା କଥାରେ ତ ଲୋକ ଆକୁ ପସନ୍ଦ କରନ୍ତି ଆଉ ଦେଖନ୍ତି। ଆଉ ଭୁଲ ତ ହେଇଯାଇଛି, ଦେଖିବା। କିଛି ତ ନା, ମାନେ ତାର କେସ୍ ଏପର୍ଯ୍ୟନ୍ତ ଫାଇନାଲ୍ ହେଇନି। ତ ଦେଖିବା, ୱେଟ୍ କରିବା, କେବେ ଆସୁଛି, କେବେ ବେଲ୍ରୁ ଆସୁଛି ଘରକୁ, ସବୁ ଜଣାପଡ଼ିବ। ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ସେ ଖୋଲିବେ କି ନାହିଁ, ତ ଜଣାପଡ଼ିବ। I Hope ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ତ ଇଏ ଥିଲା ମତାମତ ଅନଟ୍ୟାଲେଣ୍ଟେଡ଼ ଗାୟଙ୍କ ଉପରେ। ତ ଯଦି ଭିଡ଼ିଓଟି ଭଲ ଲାଗେ, ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଅଲ୍ରେ ସେଟ୍ କରିଦେବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ଟପିକ୍ରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବନ୍ଦେ ମାତରମ୍।